केते बेले आंठुए कादुआरे पसिबाकु पडिछि त आउ केते बेले ड्यामर अथल अथल पानी भितरे दुस्साहसिक यात्रा भी आमको करिबाकु पडिछि। आज समय इशारा देछि आमर सब दुस्साहसिक यात्रा को आपण मानंख पाखरे पहुंचेबाकु। केबे भी सहज नथिला आमर ए यात्रा, जहाँ देखा जाए ता पछरे आहुरी अनेक कष्ट लुचि रही थाए। केबे 42 डिग्री खरा तो केबे 10 डिग्री शीत तो केबे पुणी अदिनिया झड़ बर्षारे। चिकिणिया कादुओ रास्तारे पड़िजार भय तो अजणा नईरे बुड़िजार भय। रही आज भी से टनेल भितर को जीवा टनेल संपूर्ण चित्र देखा अच्छा से ब्रिज रो लाभ कोन जो ब्रिज दे रास्ता टिए नाई खाली ब्रिज तयारी हेल लाभ कोन से कता आमे आ कोन कोन करू उन्नति ब्रिज ता हेई छी रास्ता ता हे सेतळे हेतिला तापर मांगी गला गला असिदा गला से ब्रिज ता थियाइ छै ब्रिज ता गड़ जीव कोन मो आ बाइक चले पालेनी बाइक को रखी दे छी आ एठु चली चली गां भीतर को जीवी एठु देखु तबे आपण माने ये होची से गां भीतर को जो टडमा गां को जीवा पई ये होची रास्ता एमितिया रास्तारे से माने दीर्घ वर्ष हला जीवा आसीबा करचंती गांर रास्ता ए भलिया तो गांरे सरकारी योजना केमिति पहुंचु थुबो केउ सडे तो गां भीतर को गले ही जणा पडिबो प्रकृति रे सबु योजना सरकारंकर तांका पाखरे पहुंचि पारुछि ना नै किंतु ये होची सेई रास्ता जो रास्तारे मु तडमा गां भीतर को प्रवेश करूछि आहुरी 2 किलोमीटर अछि एठु एठु पानी नौछ हां या भीतर मते धर मु पडि जीवि केते बळे ए पानी खाऊ हाँ तुम्हें जिते बड़े भी खाऊ पानी ही खाऊ आपण से टनेल चित्र देखु एभली अवस्था असुरक्षित भाव लोके निजर जीवन काटुले टनेल आप देखिपे टनेल से चित्र कि भाव ये हूँ से टनेल जो 150 लोक असुरक्षित भाव में निजर जीवन को बिताऊ निजर जीवन को एठी बचाई कि रखी ये हूँ तड़मा गाँ भीतर को जीवार रास्ता आप देखिपे जो आम गाँ भीतर को आसी गाँ भीतर को रास्ता नहीं वर्तमान ये झरणा दे कि पड़ू आते विपद संकु ये आपमान लगे पार्थे आते गाँव में गोटे ब्रिज दरकार जिते बर्षा दिन हो समय दिन गुड़ी को आपण मैंने अनुमान करूँ केमी एठाकार लोके जीवा आसवा करुवे गाँ भीतर को जीवापाई एत विपद संकु रास्ता मु गोटे दिन आसिले मु डरी जाऊँ कि गाँ लोके रास्त प्रत्येक दिन जीवा आसवा करती कहते कि ये कवाट भाया था जनता रोला छेली आसूला छेली भितर रोला बाघता बास्ना भाई की आसूला कबाटी ऑटोमेटिक पड़ जाता एबे भी यही स्थिति जिते बड़े बाघ धरा जाए कि बाघ को जिते बड़े गोटे जगार अन्यत्र स्थानांतरण करा जाए से ही समय भी यही पद्धति को माने आमर एठी जहाँ भी रही फॉरेस्ट डिपार्टमेंट से ही पद्धति को अप्लाई करती ये देखु थे ये हूँ से ही जगह राजा आसुले शिकार करुले जंगलिया रास्तारे केबे भालुर भय तो केबे पुणी पहाड़िया रास्तारे विषधर सर्पर एमिती अनेक देखा अदेखा कष्टर भुक्तभोगी मु आ मो टीम विशेषकर कैमरा पर्सन संतोष ना मुमेट दो एपुट भार के ये जासु एपुट भार के राइट पर आड़ी जासु से जासु उठे जासु Thank you.
ଆମ କଷ୍ଟ ପୁଣି ସେତେବେଳେ ଫିକା ପଡ଼ିଯାଏ ଯେତେବେଳେ ଆମେ 2 ଫୁଟ ଉଚ୍ଚର ନୂଆଣିଆ ଚାଳ ଘର ଦେଇ ଭିତରକୁ ପ୍ରବେଶ କରିଥାଉ ଆଉ ମା ଆଖିର ଲୁହକୁ ଦେଖିଥାଉ। ଏମିତିଆ ଘରେ ବି ଲୋକ ରହୁଛନ୍ତି, ଦେଖନ୍ତୁ ଇଏ ହେଉଛି ଘର। ଏମିତିଆ ଘରେ ବି ଲୋକ ରହୁଛନ୍ତି, ଜଣେ ମୁଣ୍ଡ ଗୁଞ୍ଜିବା ତ ଦୂରର କଥା, ଭିତରକୁ ପ୍ରବେଶ ବି କରିହେବନି। ମାଉସୀ, ତମ ଗାଁକୁ ଆସିଥିଲୁ, ଟିକେ ବୁଲୁଥିଲୁ, ଗାଁର ହାଲଚାଲ ଦେଖୁଥିଲୁ। ଏମିତିଆ ଘରେ ବି ଲୋକ ରହୁଛନ୍ତି, ଦେଖନ୍ତୁ, ଯେଉଁଠି ମୁଣ୍ଡ ଗୁଞ୍ଜିବା ବି ସମ୍ଭବପର ନୁହେଁ। ଯେ ଆମେ ଯେଉଁ ମୁଣ୍ଡ ଉପରେ ଛାତ କଥା କହିଥାଉ, ଏଭଳିଆ ଛାତ ଆଉ ଏଭଳିଆ ଘର, ଏ ଘରେ ନା ପବନ ପଶୁଛି ନା ସୂର୍ଯ୍ୟ କିରଣ ପଶୁଛି, କିନ୍ତୁ ଏଇଠି ଲୋକ ଜୀବନ ବିତାଉଛନ୍ତି। ଏଇଠୁ ଅନୁମାନ ଲଗାନ୍ତୁ ଆମ ପକ୍କା ଘର କେତେ ସରକାର ଦେଉଛନ୍ତି। ମାନେ ଭିତରକୁ ଯିବା ପାଇଁ ଇଏ ସମ୍ଭବପର ନୁହେଁ, ତଥାପି ଆମେ ଚେଷ୍ଟା କରିବା ଭିତରକୁ ଯିବା ପାଇଁ। ମାଉସୀ, ଏମିତି ଘରେ ରହୁଛ କ'ଣ କରିବି? କୌଣସି ନାହିଁ, ମୋର ପୁଅ ପତି ନାହିଁ, ଖାଲି ମାଇକିଣା ଝିଅଟି ଗୋଟେ। ଆଚ୍ଛା, ଏକା ରହୁଛ? ନାଇଁ, ମଉସା ଯାଇଛନ୍ତି କାମ କରିବାକୁ। ମଉସା କାମ କରିବାକୁ ଯାଇଛନ୍ତି। ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଏଇଠି ସମ୍ପୂର୍ଣ୍ଣ ଭାବରେ ମାନେ ଏଠି ଶୋଇବା ବସିବା ଖାଇବା ସବୁ ଏଇ ଘରେ, ସବୁ ଏଇ ଘରେ ତିନି ଜଣ ବ୍ୟକ୍ତି ମାନେ ଏଇ ଗୋଟିଏ ଘରେ ରହୁଛନ୍ତି। ଆମେ ଗୋଟେ ପଟେ କହୁଛୁ ପକ୍କା ଘର ଦେବା, ସରକାର କହୁଛନ୍ତି ଆମେ ପକ୍କା ଘର ଯୋଗାଇ ଦେଉଛୁ, ସମସ୍ତଙ୍କ ମୁଣ୍ଡରେ ଛାତ ଦେଉଛୁ, କିନ୍ତୁ ପ୍ରକୃତ ଛାତ ଯେଉଁମାନଙ୍କୁ ମିଳିବା କଥା ହୁଏତ ସେମାନଙ୍କୁ ମିଳିପାରୁନାହିଁ, ନହେଲେ ଏମିତିକା ଚିତ୍ର ଆମକୁ ଆଜି ଦେଖିବାକୁ ପଡ଼ିନଥାନ୍ତା। ରହୁଛୁ ଶୋଉଛୁ, ଆମର ପ୍ରସିଦ୍ଧି ହେଲେ ବାବା ଆଖଣ୍ଡଳମଣି। ମୁଁ ବାବା ଆଖଣ୍ଡଳମଣିକୁ ଡାକିକି ଦିନ କାଟେ, ଯେତେ ବଡ଼ ପାଣି ଆସିଲା ଏ ଘରେ ପାଣି ଭର୍ତ୍ତି ହେଇଗଲା, ଖାଲି କରେଣ୍ଟ ବୋର୍ଡ଼ ପାଇଁ ଭୟ। ସବୁବେଳେ ମୁଁ କହିବି ପ୍ରଭୁ, ମୁଁ ମୂଲ ନଗା ପଇସାର ପଛେ ଆପଣଙ୍କୁ ମହୁ ଦେବି, କିନ୍ତୁ ମୋତେ ଏ ବିପଦରୁ ଉଦ୍ଧାର କରିବ, କାହିଁକିନା ପାଣି କି କରେଣ୍ଟ ଅସୁବିଧା ହେବ। ଯେ ବିପଦରୁ ସିନା ଠାକୁର ଆମେ ପୂଜା କରୁଛୁ, ବିଶ୍ୱାସ ଅଛି, କିନ୍ତୁ ଆମକୁ ସହାୟତା ଠାକୁର ତ ଉଦ୍ଧାର କରିବେ, କିନ୍ତୁ ସହାୟତା ତ ସରକାର ଦେବେ। ସହାୟତା ସରକାର ଦେବେ ଯଦି ବା କୌଣସି ବଳ ମୋର ନାହିଁ, ପାଖକୁ ପୁଅପତି ନାହିଁ, ହଁ ଧାଇଁ ବୁଲିକି ବ୍ଲକ ପଞ୍ଚାୟତ ଭଲ ମନ୍ଦ କୋଉଠି ଏ ପତା ଲଗେଇକି ଯୋଗାଯୋଗ ରଖନ୍ତେ, ସେ ସବୁ କିଛି ସୁବିଧା ହେଇପାରୁନି ନା? ନା ନାଇଁ, ଘର ତ ଦେଖିକି ମୁଁ ଜାଣିପାରୁଛି କେତେ କଷ୍ଟରେ ଆପଣମାନେ ରହୁଛନ୍ତି, ମାଟି ଚୁଲି ରୋଷେଇ, ଅନ୍ୟପଟେ ଯଦି କହିବା ଚାଳ ଛପର ଘର, ଅନେକ ଅସୁବିଧାରେ ରହୁଛନ୍ତି। ମୁଁ ସେ ସମସ୍ୟା ତ ମାନେ ମୁଁ ନିଜେ ବି ହୃଦୟଙ୍ଗମ କରିପାରୁଛି, କିନ୍ତୁ କେମିତି ଜୀବନ କାଟୁଛନ୍ତି? ବହୁତ କଷ୍ଟରେ ଆଜ୍ଞା ଜୀବନ କାଟୁଛୁ, ସେ କଷ୍ଟ କହିଲେ ନ ସରେ। ବର୍ଷା ହେଲେ ଏପଟେ ଫାଳକରେ ପାଣି ବୋହୁଛି, ସେପଟେ ଫାଳକରେ ପାଣି ବୋହୁଛି, ଆମେ ଯେଉଁଭଳିଆ କଷ୍ଟ ରହୁଛୁ ଏମିତି କେହି ବି ରହିନଥିବେ ଏପର୍ଯ୍ୟନ୍ତ। ସରକାର ଯେଉଁ ସରପଞ୍ଚ ବି ଆମକୁ ଦେଖିବାକୁ ଆସିନି, ଆମେ ମଲୁ କି ବଞ୍ଚିଲୁ କି ରହିଲୁ, ରହିଲେ ଭୋଟ ଦେବୁ କି ନ ଦେବୁ, ସେପର୍ଯ୍ୟନ୍ତ ଆମକୁ ଦେଖିବାକୁ ଆସିନାହାନ୍ତି। ସରକାର ଖାଲି ଭାବୁଛି ଆଉ ଭୋଟ ହେଇଗଲା ତ ଆସ, ଗାଡ଼ି ମଟର ଧରିକି ପଳେଇ ଆସୁଛନ୍ତି, ଚାଲିକି ପଳେଇ ଆସୁଛନ୍ତି, ଭୋଟ ଦିଅ ଆମେ ରାସ୍ତା କରିଦେବୁ, ଅମକା କରିଦେବୁ, ସମସ୍ତ କିଛି ନା କ'ଣ, ଭୋଟ ସରିଗଲା କିଛି ନାହିଁ, ଗଲା 5 ବର୍ଷ ଯୋଜନା ପଳେଇଲା ତ ସେତିକି ସରିଲା, ରାସ୍ତା ନା ହେଇପାରୁଛି ନା ନେଟୱାର୍କ ହେଇପାରୁଛି ନା କ'ଣ ହେଇପାରୁଛି, ଆମେ ଯେମିତି ଦୁଃଖରେ ଚଳିଛୁ ସେମିତି ଦୁଃଖରେ ଏକା ଚଳୁଛୁ ଆଜି ପର୍ଯ୍ୟନ୍ତ। ଆମର ବାପା ଅଜା ଜେଜେବାପା ଅମଳରୁ ସେମିତି ଏକା ସେ ଗାଁଟା ପଡ଼ିକି ରହିଛି, ରହିବ, ସରକାର ତ ଆମର କଥା ବୁଝୁନାହିଁ, ସେମିତି ଆମର ବି ଅମଳ ଯିବ। ଆମେ ତ ଗରିବ ଲୋକ, ଆମେ ବି କାହା ପାଖକୁ ଯିବୁ ଯେ ଆମ ଦୁଃଖ କିଏ ବି ଶୁଣିବ? 10 ଥର ଦୌଡ଼ିଲେ ବି ଆମ ଦୁଃଖ କେହି ଶୁଣିବାର ନାହିଁ। ଥାଲାସେମିଆ ପେସେଣ୍ଟ ଥିଲା, 7 ବର୍ଷ ବଞ୍ଚେଇଲି, ବ୍ଲଡ଼ ଦିଆହେଉଥିଲା, ସେମିତି ବହୁତ ଗୋଟେ ରାସ୍ତାରେ ରାତିରେ ହଠାତ୍ ଇଏ ହେଇଗଲା, ନା ନେଇପାରିଲି, ନା ନେଟୱାର୍କ ଅଛି ନା ଗାଡ଼ି ଅଛି, 7 କିଲୋମିଟର ଚାଲିକି ଗଲି, ମୋର ପୁଅର ଗଲା ବେଳକୁ 7-8 ଟାଇମ୍ରେ ଇଏ ହେଇଗଲା, ଡେଥ୍ ହେଇଗଲା। ବର୍ଷା ଦିନରେ ସାପ କାମୁଡ଼ିଲା, ହଁ ସାପ କାମୁଡ଼ିଲା, ଯେମିତି ତାକୁ କାଖେଇକି ନା ଖଟିଆରେ ନେଇକି ଆଉ ନେଇକି ରାସ୍ତାକୁ 2 କିଲୋମିଟର ରାସ୍ତାକୁ ନେଇକି ଆଉ ତାପରେ ଗାଡ଼ି ମଟର କରିକି ଇଏ ଟିକାଲ ନ ପହଞ୍ଚୁ ପହଞ୍ଚୁ ଜୀବନ ଚାଲିଗଲା, ଜୀବନ ଚାଲିଗଲା। ତାପରେ ଫେରେ ଯାଇକି ଆଉ ସଂସ୍କାର କରୁନୁ ଆଉ। ଇଏ ଆମ ଗାଁ, ଆମ ଗାଁର ଚିତ୍ର। ସବୁ ସମୟରେ ପାଣି ଟୋପେ ପାଇଁ ଲୋକେ ଏଠି ଡହଳ ବିକଳ, ଜୀବନ ବଞ୍ଚାଇବା ପାଇଁ କେବେ ଚୁଆଁ ପାଣି ପିଅନ୍ତି ତ କେବେ ଦଳଭର୍ତ୍ତି ଗଡ଼ିଆର ଦୂଷିତ ଜଳ। ଗାଁରେ ଏବେ ବି ରାସ୍ତାଟିଏ ନାହିଁ, ଏଠି ଗମନାଗମନର ଅସୁବିଧା ପାଇଁ ଅନେକ ଜୀବନ ଯାଇଛି, ଯାହାକୁ ଭାବି ଆଜି ବି ବାପଟିଏ କେଉଁଠି ବସି ଆଖି ଭିଜାଉଛି ତ ମାଆର ପଣତ
ଓଦା ହେଉଛି। ଆଜି ବି ଗାଁର ପୁଅ ବୁଝିନି ମୌଳିକ ଆବଶ୍ୟକତାକୁ। ମୌଳିକ ଆବଶ୍ୟକତା କହିଲେ ସେ ବୁଝିଛି କେବଳ ଏଇ ନିଶ୍ୱାସ ଟିକାକୁ, ଯାହାକୁ ଈଶ୍ୱର ଦିଅନ୍ତି ଆଉ ସରକାର ଛଡ଼େଇ ନିଅନ୍ତି।